ନମସ୍କାର ବନ୍ଧୁଗଣ, ଆପଣଙ୍କ ଦୁଆର ମୁହଁରେ କୁକୁର ସବୁଦିନ ଶୋଉଛି କି? ଯଦି ଶୋଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବୈଜ୍ଞାନିକ ଦୃଷ୍ଟିକୋଣରୁ କୁକୁର ଦୁଆର ମୁହଁରେ ଶୋଇଲେ କ'ଣ ରହିଛି ଏହାର ଶୁଭ ସଂକେତ ଓ ଅଶୁଭ ସଂକେତ, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଘର ଦୁଆର ମୁହଁରେ କୁକୁର ଶୋଇବାଟା ସାଧାରଣ ଘଟଣା ହେଲେ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ଅନୁଯାୟୀ ଏହାର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସଂକେତ ରହିଛି। ଏହାକୁ କେହି କେହି ଶୁଭ ବୋଲି ମାନୁଥିବା ବେଳେ ଆଉ କେହି ଅଶୁଭ ବୋଲି ମଧ୍ୟ ମାନନ୍ତି। ଏହାର ଶୁଭ ସଂକେତ ହେଉଛି, ଶାସ୍ତ୍ରୀୟ ଅନୁସାରେ କୁକୁରକୁ ଏକ ରକ୍ଷାକାରୀ ଭାବରେ ଦେଖାଯାଏ। ଯଦି କୌଣସି କୁକୁର ଘରର ଦୁଆର ମୁହଁରେ ଶୋଇଥାଏ, ତେବେ ଏହା ଘରକୁ ସମସ୍ତ ପ୍ରକାର ବିପଦ ଓ ନାକାରାତ୍ମକ ଶକ୍ତିରୁ ରକ୍ଷା କରିଥାଏ। ହିନ୍ଦୁ ପୁରାଣ ଅନୁସାରେ କୁକୁର ଭଗବାନ ଭୈରବଙ୍କ ବାହନ ଅଟେ। ତେଣୁ ଦୁଆର ମୁହଁରେ କୁକୁର ଶୋଇଲେ ଏହା ଭୈରବଙ୍କ କୃପା ଘର ଉପରେ ରହିଛି ବୋଲି ସୂଚାଏ ଏବଂ ଧନ ଓ ସମୃଦ୍ଧି ଆସିବାର ସଂକେତ ମଧ୍ୟ ହୋଇପାରେ। କୁକୁରମାନଙ୍କର ଷଷ୍ଠ ଇନ୍ଦ୍ରିୟ ଶକ୍ତି ଅଧିକ ଥାଏ ବୋଲି ବିଶ୍ୱାସ କରାଯାଏ। ସେମାନେ ଆଗାମୀ ବିପଦ ଏବଂ ଅଶୁଭ ଘଟଣାକୁ ପୂର୍ବରୁ ଅନୁଭବ କରିପାରନ୍ତି। ଯଦି ସେମାନେ ଆପଣଙ୍କ ଦୁଆର ମୁହଁରେ ଶୋଇଛନ୍ତି, ତେବେ ଆପଣଙ୍କ ଘରକୁ ଆସୁଥିବା ବିପଦକୁ ଅଟକାଇଥାନ୍ତି ଏବଂ ସେ ବିପଦକୁ ଆପଣଙ୍କ ଘର ଭିତରକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। କୁକୁର ଦୁଆର ମୁହଁରେ ଶୋଇବାର ଅଧିକ ଶାସ୍ତ୍ରୀୟ ଶୁଭ ସଂକେତ ମଧ୍ୟ ରହିଛି। ଶାସ୍ତ୍ର ଓ ଲୋକ ବିଶ୍ୱାସ ଅନୁଯାୟୀ ଦୁଆର ମୁହଁରେ କୁକୁର ଶୋଇବାର ଆଉ କ'ଣ ଶୁଭ ସଂକେତ ରହିଛି, ଆସନ୍ତୁ ଜାଣିବା। 1 ନମ୍ବରରେ ରହିଛି, କୁକୁର ଦୁଆର ମୁହଁରେ ଶୋଇଲେ ପିତୃପୁରୁଷଙ୍କ ଆଶୀର୍ବାଦ ରହିଥାଏ ଏବଂ ହିନ୍ଦୁ ପୁରାଣ ଓ ଗ୍ରନ୍ଥରେ କୁହାଯାଇଛି ଯେ କୁକୁର ପିତୃପୁରୁଷଙ୍କ ପ୍ରତିନିଧିତ୍ୱ କରେ। ଯଦି କୌଣସି କୁକୁର ଘରର ଦୁଆର ମୁହଁରେ ଶୋଇଥାଏ, ତେବେ ଏହା ପିତୃପୁରୁଷଙ୍କ ଆଶୀର୍ବାଦ ଘର ଉପରେ ରହିଛି ବୋଲି କୁହାଯାଏ। ଏହା ଘରର ସବୁ ସଦସ୍ୟଙ୍କ ଉପରେ ଥିବା ସମସ୍ୟା ଦୂର କରିବା ସହିତ ସୁଖ ଶାନ୍ତି ଘରକୁ ଆଣିଥାଏ ବୋଲି ବିଶ୍ୱାସ ରହିଛି। 2 ନମ୍ବରରେ ରହିଛି, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହ ଦୋଷରୁ ମଧ୍ୟ ରକ୍ଷା କରିଥାଏ। କୁକୁର ଶନି ଓ କେତୁ ଗ୍ରହ ସହିତ ଜଡ଼ିତ। ଯଦି କାହା କୁଣ୍ଡଳୀରେ ଏହି ଗ୍ରହମାନଙ୍କର ଅଶୁଭ ପ୍ରଭାବ ଥାଏ, ତେବେ କୁକୁରକୁ ଖାଇବାକୁ ଦେବା ଏବଂ ତାର ସେବା କରିବା ଦ୍ୱାରା ଏହି ଦୋଷ କଟିଥାଏ। ଦୁଆର ମୁହଁରେ କୁକୁର ଶୋଇବା ଏକ ପ୍ରାକୃତିକ ଉପାୟ ଭାବରେ କାମ କରିଥାଏ ଏବଂ ଘରକୁ ଗ୍ରହ ଦୋଷରୁ ରକ୍ଷା କରେ ଏବଂ ମା ଲକ୍ଷ୍ମୀଙ୍କ ଆଗମନ ମଧ୍ୟ କରିଥାଏ। ଶାସ୍ତ୍ରରେ କୁକୁରର ଉପସ୍ଥିତିକୁ ଘରକୁ ଶୁଭ ଏବଂ ସମୃଦ୍ଧି ଆସିବାର ସଂକେତ ବୋଲି ବିଚାର କରାଯାଏ। ଯଦି ଆପଣଙ୍କ ଦୁଆର ମୁହଁରେ କଳା ରଙ୍ଗର କୁକୁର ଶୋଇଥାଏ, ତେବେ ଏହାକୁ ଲକ୍ଷ୍ମୀଙ୍କ ଆଗମନର ଏକ ଶୁଭ ସଂକେତ ଭାବରେ ଗଣାଯାଏ। ଏହା ଘରକୁ ସୁଖ, ଶାନ୍ତି ଏବଂ ଧନ ଆଣିଥାଏ। ଏହି ସମସ୍ତ ମାନ୍ୟତା ଲୋକଙ୍କ ଆଧ୍ୟାତ୍ମିକ ବିଶ୍ୱାସ ଏବଂ ପ୍ରାଚୀନ ପରମ୍ପରା ଉପରେ ଆଧାରିତ। ଏହାର ବୈଜ୍ଞାନିକ ପ୍ରମାଣ ନଥିଲେ ମଧ୍ୟ ଏହା ସମାଜରେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। 3 ନମ୍ବରରେ ରହିଛି, ଅଶୁଭ ସଂକେତ କ'ଣ ରହିଛି, ଆସନ୍ତୁ ଜାଣିବା। କିଛି ଲୋକଙ୍କ ମତରେ କୁକୁର ଯଦି ଦୁଆର ମୁହଁରେ ଶୋଇ ରୁହେ, ତେବେ ଏହା କୌଣସି ଅଘଟଣର ସଂକେତ ହୋଇପାରେ। 4 ନମ୍ବରରେ ରହିଛି, କୁକୁରମାନେ ସେହି ସ୍ଥାନରେ ଶୋଇବାକୁ ପସନ୍ଦ କରନ୍ତି ଯେଉଁଠାରେ ସେମାନେ ନିଜକୁ ସୁରକ୍ଷିତ ମନେ କରନ୍ତି। ଦୁଆର ମୁହଁରେ କୁକୁର ଶୋଇବା ଦ୍ୱାରା ଘରକୁ ଆସୁଥିବା ବାହାର ଲୋକଙ୍କ ଉପରେ ନଜର ରଖିଥାନ୍ତି ଏବଂ ନିଜ ମାଲିକକୁ ଆସୁଥିବା ବିପଦ ବିଷୟରେ ସତର୍କ କରିଥାନ୍ତି। କୁକୁରକୁ ସମସ୍ତେ ଏକ ବିଶ୍ୱସ୍ତ ଓ ସୁରକ୍ଷା ପ୍ରାଣୀ ଭାବରେ ମାନ୍ୟତା ଦେଇ ଆସୁଛନ୍ତି। କୁକୁର ମଧ୍ୟ ଭୈରବଙ୍କ ବାହନ ଅଟେ, ତେଣୁ କୁକୁର ଏକ ଶୁଭ ପ୍ରାଣୀ ହୋଇଥାଏ। ଯଦି ଦୁଆର ମୁହଁରେ କୁକୁର ଶୋଇଥାଏ, ଲୋକଙ୍କ ମାନ୍ୟତା ଅନୁସାରେ ଶାସ୍ତ୍ର ପୁରାଣରେ ମଧ୍ୟ ଲେଖା ଅଛି, କୁକୁର ଦୁଆର ମୁହଁରେ ଶୋଇଲେ ନିହାତି ଶୁଭ। ଯଦି କଳା କୁକୁର ଦୁଆର ମୁହଁରେ ଶୋଇଥାଏ, ତେବେ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ।